ପୁଣି ଆଉ ତ ସ୍ୱାଗତ କରୁଛୁ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଆମେ ଅଛୁ ଗାଡ଼ି ଡେଲିଭରି ନେବୁ ଜଣେ ଭାଇଙ୍କର, ସେ ହେଲା ହ୍ୟୁଣ୍ଡାଇ କ୍ରେଟା ସନରୁବାଲା ଟପ୍ର ଛୋଟ ମାନେ ତା ତଳ ମଡ଼େଲଟା। ତ ସେଇଠିକି ଯିବା, ଆପଣ ଦେଖିବେ ଆଜି ସବୁ ଭିଡ଼ିଓ ଜାରି ରଖିବା। ଆଉ ଏଥର ତ ଦମଦାର ଭିଡ଼ିଓ ଆସୁଛି ଆଗକୁ ଆଗକୁ ଆଉ ଡେଲି ବାଇ କଣ୍ଟେଣ୍ଟ। ହଉ ଚାଲ ଯିବା, ରେଡି ଗୋ। ଏଇଠି ରହିଲା ଆମ ଗାଡ଼ି, ରେଡ଼ି ହେଇଯ ଓ ଏସ୍ ଏଲ୍ ହୁଣ୍ଡାଇ। ମୋତେ ଏଇଟା ଏଇଟା ଜି ଟି ଲାଇନ୍ଟା ମୁଇଟ୍ ଏଇଟା ୟା ନା ସେମାନେ ଏବେ ଯିବା ଆଲକାଜାର ଭିତରକୁ। ଆଲକାଜାର ଏଇଟା ସେ କହିଲେ କି ଏଇଟା ବେଷ୍ଟ ମଡ଼େଲ, ଏ ଭିତରେ ବସିବା କମ୍ଫର୍ଟେବୁଲ ଲେବୁଲ ଅଲଗା ପ୍ରକାର ଭାଇ। କେଡ଼ ଗୋଟେ ଡିସପ୍ଲେ ଦେଖନ୍ତୁ, ଏଇଟା ଲାଗେ ଷ୍ଟେରିଂ ଅଲଗା ପ୍ରକାର। ଆଉ ସନ୍ରୁଫ୍ ବି ଅଛି, ତାକୁ ଅନ୍ କଲେ କି ହେବ ଭାଇ। ଯାହା ଛଅଟା ଗିଅର, ଟୋଟାଲ ଛଅଟା ଗିଅର ଅଛି। ଏଇ ଗାଡ଼ିଟା ଫାଇନାଲ ଡେଲିଭରି ହେଉଛି, ଦେଖିଦିଅନ୍ତୁ ବଢ଼ିଆ ଲାଗୁଛି ଅଲଗା ପ୍ରକାର। କା ମୁଁ ଗୋଟେ ଡ୍ରିପ୍ ମାରିବି ହେଲା, ରେଡ଼ି ହେଇଯା ମୁଁ ଗୋଟେ ଡ୍ରିପ୍ ମାରିବି। ଆଉ ଭାଇ ମଜା ଆୟା ଔର ମେ ୟେ ଜୋ ମଜା ହେ ହିନ୍ଦୁସ୍ତାନ କେ ହର ବ୍ୟକ୍ତି କୋ ଦେନା ଚାହେ। ଦେଖିଦବ ଟିକେ ଭାଇ, ପୁରା ହ୍ୱାଇଟ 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 ଲାଗୁଛି ଏପଟ ସାଇଡ୍। ରେଡ଼ି ଭାଇ ମାନେ ମାନେ ଦେଖନ୍ତୁ ଭାଇ କି ଡିସପ୍ଲେ ଦେଖୁଛନ୍ତି, ଡିସପ୍ଲେ ଅଲଗା ପ୍ରକାର ଡିସପ୍ଲେ ଦିଆହେଇଛି। ଏଇଠି ସବୁ ଭାଇମାନେ ଆଇଛନ୍ତି, ଆମର ତ ଏତେ ଭାଇମାନେ ଅଛନ୍ତି। ଷ୍ଟେରିଂ ବି ବୋବାଲ ଆଉ ସନ୍ରୁଫ୍ ଭାଇ ଅଛି। ହ୍ୱାଇଟ୍ ଲେଦର ସିଟ୍ଟା ଟିକେ ପାରାଦ୍ୱୀପ ପାଇଁ ଅସନା ହେଇଯାଇପାରେ, ଦେଖିବ ତୁମେ ନହେଲେ ଭାଇ ଅଲଗା ପ୍ରକାର। ଖାଲି ଡିସପ୍ଲେଟା ଅନ୍ କରି ସେ ଭାଇ ଆସନ୍ତୁ ଭାଇ। ଛୋଟ ନମ୍ବର ଗିଅର ଭାଇ, ସିକ୍ସ ନମ୍ବର ଗିଅର ଭିତରେ ବସିକି ଡେଲିଭରି ହେବ। ମୁଁ କହିଲି ବାହାରେ ତୋର ଡେଲିଭରି ହେବ, ଭିତରେ ହେବ ନା। ଆଉ ଲାଇଟିଂ ଫାଇଟିଂ ଅଛି ପୁରା ଖତରନାକ ଦେଖ ଭାଇ ମାନେ। ଆରେ ପ୍ରୋଜେକ୍ଟ ନା ଏଲ୍ଇଡ଼ି, ଏଇଟା ଏଲ୍ଇଡ଼ି ଏଲ୍ଇଡ଼ି ସେଇଟା ପ୍ରୋଜେକ୍ଟ ହେବ କି? ଡୋର ଟିକେ ବନ୍ଦ ହେବ ଆଉ ଟିକେ ପରେ ଆସିବ, ଯିବା ବୁଲିବା ଆଜି। ଆଉ ନା କ'ଣ ମୁନା, ଆଜି ମଟନ ଉଠିଲା ଭାଇ? ନମ୍ବରଟା ବଢ଼ିଆ ହେଇଛି ତ, 4422 ଅଲଗା ପ୍ରକାର ନମ୍ବରରେ। ଲାଇଟିନ୍ ଟିକେ ହଉ, ବେଲୁନ୍ ବାନ୍ଧ ଜଲ୍ଦି। ହ୍ୟାଲୋ ଫାଇନାଲ ଡେଲିଭରି ହେଲା। ୟୁଟ୍ୟୁବରେ ଦେଖିବ ଆଉ ମୁରୁ କ୍ୟାମେରା ବୁଲେଇ ଦିଏ ଖାଇଦେବା ଆମେ ଖାଇବା। ଡେଲିଭରି ତ ହେଇଗଲାଣି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏପଟେ ଯେଉଁ ଠିଆ ହେଇଛି ଭାଇ ମାନେ, ଏଇଟା ହେଲା ନାଇଟ୍ ଏଡିସନ୍ଟା। ୟାର ଚକା କଳା, ଭିତରେ ଇଣ୍ଟେରିୟର ସବୁ କଳା ଅଛି ୟା ଦେହରେ। ଆଉ ପଛରେ ବ୍ୟାଜିଂ ବି ଦେଖିଦେଉଛି ପୁରା ପୁରା ବ୍ଲାକ୍। ଆଉ ଯଦି ଇନଷ୍ଟାଡି ଫଲୋ କରନ୍ତୁ, ଜଲ୍ଦି ଇନଷ୍ଟାଡି ଆମର ଫଲୋ କରିଦିଅନ୍ତୁ। ମିଷ୍ଟର ମେଡ଼ିସିନ ମେଡ଼ିସିନ ଏଇଠି ଲିଙ୍କ ଆସୁଥିବ। ଆଉ ସବୁ ଭିଡ଼ିଓରେ ଟିକେ ଲାଇକ୍ ଦିଅନ୍ତୁ, ଆଉ କମେଣ୍ଟ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓ ଯଦି ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛୁ ତ ସେଟା ବି ଟିକେ କମେଣ୍ଟ କୁହନ୍ତୁ କେମିତି କ'ଣ କଲେ ଟିକେ ଇମ୍ପ୍ରୁଭମେଣ୍ଟ ହେବ। ଏଠି ଆଉ କ'ଣ କ'ଣ ଗାଡ଼ି ରଖିଛନ୍ତି ଷ୍ଟକ୍ ଏବେ? ଏଇଟା ହେଲା i20ର ବେସ୍ ମଡ଼େଲଟା, ସବୁ ବେସ୍ ମଡ଼େଲ ତ ଏଇଟା ନାଇଁ ୟା ଉପର ଉପର ଶୁଣ ଇଏ କେତେ କ'ଣ ପଡ଼ୁଛି ମଡ଼େଲ ସ୍ପୋର୍ଟସ ମଡ଼େଲଟା? ଆଚ୍ଛା ଆଚ୍ଛା, ଏଇଟା କେତେ କ'ଣ ପଡ଼ୁଛି ପ୍ରାଇସ୍? ହେଲା କେତେ? 925। ଆଉ ଏଇଟା ଆଲକାଜର ଏଇଟା ବେସ୍ ମଡ଼େଲଟା ଡିଜେଲଟା, ପେଟ୍ରୋଲ ଡିଜେଲ ସବୁଥିରେ ଆଭେଲେବୁଲ ଅଛି ସବୁ ଗାଡ଼ିରେ? ଆଚ୍ଛା ଆଚ୍ଛା ଆଚ୍ଛା, ବୁକିଂ ହେଇଥିବ ନା ଷ୍ଟକ୍? କିନ୍ତୁ ଏଇ ଦୁଇଟା ସେଟା ଗୋଟେ ତିନିଟା ଅଛି ଆଉ ସାଡ଼େ ଷ୍ଟକ୍ ଅଛି, କଟକ ଷ୍ଟକ୍ ରହୁଛି। ଆଚ୍ଛା ସେଠୁ ଆସେ ଫଟୋ ସୋରୁମ୍ ନା? ଆଚ୍ଛା ଆଚ୍ଛା ଆଚ୍ଛା, ଗାଡ଼ି ଗଲେ ଏଇଟା ତ ଆମ ସର୍ଭିସ୍ ସେଣ୍ଟର ଆଗରେ ତ ଅଛି ଆଉ ବଢ଼ିଆ ବଢ଼ିଆ। କଣ୍ଟାକ୍ଟ କରିବେ ଯଦି ଆପଣଙ୍କ ସାଥ ଲାଗି ନିଅନ୍ତି। ତମ ଲୋକେସନ କହୁନ କେଉଁଠି କ'ଣ? ଏଇଟା ଇଏ ପାରାଦ୍ୱୀପ ଦର୍ଶକି ଠିଆ ହେଉଛି ହେମୁନା ଏଇଠି ଦେଖିବା। ଷ୍ଟାର୍ଟ କରିବାକୁ ପଡ଼ିବ ନା? ଅନ୍ ହେଲେ ହେଇଯିବ ଆଉ ଗୋଟେ ଆଉ ଥରେ ପ୍ୟାରେଣ୍ଟ ମିନା ଏଇଟା ଇସ୍ ବଢ଼ିଆ। ଆଉ ଏ ଅଙ୍କଲ ଠିଆ ହେଇକି ଚଳିଲେ ଆମେ ବି ଠିଆ ହେଇକି ପବନ ନବା ଆଉ ମଜା ନବା ଟିକେ ଆଉ ଇ ଖୁସି। ଚାଲ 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 ଡ୍ରିଫ୍ଟ ମାରିବା। ଅଭି ମଜା ଆଏଗା ନା ଭିଡ଼ିଓ। ଆମ ଡେଲିଭରି ସରିଲା ଭାଇ ମାନେ, ଏବେ ଆମେ ଯିବା। ଚାଲ ଏବେ କୁଆଡ଼େ ଯିବା, ଆମ ଟୋଟାଲ ଭିଡ଼ିଓ ଗୋଟେ ଦେଖିବୁ। ଏବେ ମୋ ଟାଇମ୍ରେ ଏବେ ମୁଁ ଚଲେଇବି, ଏବେ XL6 ଚଲେଇବି ତାପରେ ପରେ କ'ଣ ଆ
आमे एबे एक्सेल 6 चलेबा सेठी बाप पुआ से कुनाल जाऊ सेठी आमे मजा करके कर जा ट्रिप मार मार के जीवा मजा न आमे आगे चले नहीं तेलटा पड़े जीवा कुनाल बसला फाइनली